ଜଣେ ଭଲ ମଣିଷକୁ ଏହି କଥାରେ ଅଧିକ ସନ୍ତୁଷ୍ଟ ମିଳିଥାଏ କି ସେ ଭଲ ବାଟରେ ଚାଲୁଛି, ଅନୈତିକ ମାର୍ଗ ଅନୁସରଣ କରୁନାହିଁ ଏବଂ କେବେ ଭୁଲ ବାଟରେ ଚାଲୁନାହିଁ। ବିନା ସତ୍ୟ ଜାଣି ଦ୍ୱେଷ କ୍ରୋଧ ମନରେ ପାଳିବା ଠିକ୍ ନୁହେଁ। ଭଲ ଲୋକମାନେ ସର୍ବଦା ସତ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତି ଏବଂ ସତ୍ୟ ପଥରେ ହିଁ ଚାଲିଥାନ୍ତି। ଯେପରି ସୂର୍ଯ୍ୟ ଏବଂ ଚନ୍ଦ୍ର ଆଲୋକ ଦେବା ବନ୍ଦ କରନ୍ତି ନାହିଁ, ଗଛ ମଧ୍ୟ ଛାଇ ଦେବା ବନ୍ଦ କରେ ନାହିଁ, ସେହିପରି ଜଣେ ଭଲ ମଣିଷ ଭଲ ବାଟରେ ଚାଲିବା ବନ୍ଦ କରନ୍ତି ନାହିଁ। ମନଠାରୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧିଠାରୁ ବିବେକ ବା ଆତ୍ମା ସତ୍ୟ ଶ୍ରେଷ୍ଠ। ଯେଉଁ ବ୍ୟକ୍ତି ନିଜ ଆତ୍ମାର ସତ୍ୟ ସ୍ୱରକୁ ଶୁଣିପାରେ, ତାହାର ପ୍ରତ୍ୟେକ କର୍ମ ସର୍ବଦା ଭଲ ଏବଂ ସତ୍ୟ ପଥରେ ପରିଚାଳିତ ହୋଇଥାଏ। ଯେପରି ନଦୀର ଧ୍ୟାନ ସମୁଦ୍ର ଉପରେ ଥାଏ ବା ତା'ର ଲକ୍ଷ୍ୟ, ସେହିପରି ଯିଏ ଭଗବାନଙ୍କୁ ସ୍ମରଣ କରେ ଏବଂ ନୈତିକତା ଧ୍ୟାନ ଦେଇ କର୍ମ କରେ, ତାହାର କର୍ମ ସର୍ବଦା ଭଲ ହିଁ ହୋଇଥାଏ। ଭଲ ଲୋକମାନେ ଭଲ କର୍ମ କରନ୍ତି। ଭଲ ଲୋକମାନେ ଗର୍ବ କରନ୍ତି ନାହିଁ, କିଛି ନା କିଛି ଭଲ ଶିଖିବା ପାଇଁ ଚେଷ୍ଟା କରନ୍ତି। ଭଲ ଲୋକମାନଙ୍କ ପାଖରେ ଭଲ ସଂସ୍କାର ଥାଏ। ଭଲ ଲୋକମାନେ ସତ୍ୟ ମାର୍ଗ ଅନୁସରଣ କରନ୍ତି। ଭଲ ଲୋକମାନଙ୍କୁ ଏହି କଥାରେ ଆନନ୍ଦ ମିଳିଥାଏ ଯେ ସେମାନେ ଭଲ କର୍ମ କରୁଛନ୍ତି, ଭଲ ବାଟରେ ଚାଲୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କେବେ ଭୁଲ ନୁହେଁ। କେବେ କ୍ରୋଧ ବା ଦ୍ୱେଷ ରଖନ୍ତି ନାହିଁ। ଯଦି ସାମ୍ନାବାଲାର ଭୁଲ ଦେଖାଯାଏ, ତେବେ ନିଜର ରାସ୍ତା ବଦଳାଇ ଦିଅନ୍ତୁ, କିନ୍ତୁ କ୍ରୋଧ ବା ଦ୍ୱେଷ ରଖନ୍ତୁ ନାହିଁ। ଏହା ହିଁ ତ ଭଲ ଲୋକମାନଙ୍କର ଗୁଣ। ସେମାନଙ୍କ ମନ ସର୍ବଦା ସଫା ଥାଏ, ଅର୍ଥାତ୍ ନିର୍ମଳ। ଭଲ ଲୋକମାନେ ସର୍ବଦା ଭଲ ମାର୍ଗ ହିଁ ଅନୁସରଣ କରନ୍ତି। ଭଲ ଲୋକମାନଙ୍କୁ କୌଣସି ଅବିବେକୀ, ଅନୈତିକ, ଅଧର୍ମ କାର୍ଯ୍ୟ ପସନ୍ଦ ନୁହେଁ। ଭଲ ଲୋକମାନେ ଗର୍ବ କରନ୍ତି ନାହିଁ, କିନ୍ତୁ ଏହି କଥାରେ ଗର୍ବ କରନ୍ତି ଯେ ମୁଁ ଭଲ ବାଟରେ ଚାଲୁଛି। ଯିଏ ସର୍ବଦା ଭଲ ବାଟରେ ଚାଲୁଥାଏ ଏବଂ ଧର୍ମ ମାର୍ଗ ତ୍ୟାଗ କରେ ନାହିଁ, ସେ ହିଁ ବାସ୍ତବିକ ଭଲ ମଣିଷ। ଧର୍ମ ମାର୍ଗ ଅର୍ଥାତ୍ ଯାହା ଠିକ୍